ଆଜି ଟିକେ ଜରୁରୀ କାମ ଥିଲା ବୋଲି ମୁଁ ଆସି ପହଞ୍ଚି ଯାଇଥିଲି ମୋ ବାପ ଘରେ। ହେଲେ କେହି କାହା ଘରକୁ ଗଲେ ତାକୁ ପ୍ରଥମେ ସରବତ ଦିଅନ୍ତି କି ଥଣ୍ଡା ଦିଅନ୍ତି, ହେଲେ ମୋ ଭାଗ୍ୟକୁ ଥିଲା ଖାଲି କୋଳଥ ପାଣି। ଆସୁ ଆସୁ ଦେଖିଲି ମୋ ଜେଜେମାର ଦେହ ବହୁତ ଖରାପ ଅଛି। ସେ ଏପଟେ ଶୋଇଛି, ତା ଦେହ ଭଲ ନାହିଁ ବୋଲି ସେ ମୋ ସହିତ ଏତେ ଭଲ କଥା ହେଉନି। ଆଲୋ ହେଇଲୋ, ଆମ ଘର ଗୋଟେ ନୂଆ ଟିଭି ଆସିଛି, ହେଲେ ଏ କଥା ମୋତେ କେହି କହିନାହାନ୍ତି। ମୋ ଭାଇକୁ ଦେଖନ୍ତୁ, ତାକୁ କେତେ ଲାଜ ଲାଗୁଛି। ମୋର ପ୍ରିୟ ପତ୍ର ପୋଡ଼ା ହେଇଥିଲା, ହେଲେ ମୋ ଭାଗ୍ୟକୁ ଖାଲି କୋଳଥ ପାଣି ଥିଲା। ମନ ଦୁଃଖ କରି ବସିଥିଲି। ଏପଟେ ଜେଜେମାର ଦେହ ଭଲ ନଥିଲା ବୋଲି ତାକୁ ଟିକେ ORS ଆଣିଦେଲି, ହେଲେ ସେ ଏଇଟା କେମିତି ପିଇବ ଜାଣିପାରୁନଥିଲା। ତାକୁ ମୁଁ ଟିକେ ପିଆଇ ଦେଲି। ପିଇ ସାରି କହିଲା ବହୁତ ଭଲ ଲାଗିଲା। ଏପଟେ ମୋ ଭାଇକୁ ଦେଖନ୍ତୁ, ନିଜେ ନିଜେ ସବୁ ଲେଜ୍ ଖାଇଦେଲା, ହେଲେ ମୋତେ ଟିକେ ବି ଦେଲାନି। ବାପା ଏପଟେ ଆସି ଭାଇକୁ କହୁଛନ୍ତି ଲେଲୁ ଗୋଟେ ଲେଜ୍। ଭାଇ କହୁଛି ନାହିଁ ମୁଁ କେମିତି ଦେବି। ବାପା କହୁଛନ୍ତି ହଉ ନ ଦେ। ବାପା ତାଙ୍କର ସେଣ୍ଟ ଟିକେ ମାରିଦେଇକି ବାହାରି ପଡ଼ିଲେ, କ'ଣ ଖାଇବେ ଭାବି ପାରୁନାହାନ୍ତି। ମୁଁ ଏପଟେ ଦେଖିଲି ଫ୍ରିଜ୍ରେ ଗୋଟେ ମିଠା ଥିଲା, ଯେହେତୁ କାଲାଜାମ ମୋର ବହୁତ ପ୍ରିୟ, ଟିକେ ଖାଇଦେଲି ଆଉ।